ରାଜ୍ୟର ଅଗ୍ରଣୀ ସାମ୍ବାଦିକ ସଂଗଠନ ଭାବେ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଜା ବହୁ ସାମାଜିକ କାର୍ଯ୍ୟକ୍ରମ ଏବଂ ଦୈବୀ ଦୁର୍ବିପାକ ସମୟରେ ଅଭାବୀ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଆସୁଛି। ରାଜ୍ୟରେ ସମସ୍ତ ଜିଲ୍ଲାରେ ସାମ୍ବାଦିକମାନେ ଓଜା ସହିତ ଯୋଡ଼ି ହୋଇ ରହିଛନ୍ତି। ଓଜାର ଜଗତସିଂହପୁର ଜିଲ୍ଲା ୟୁନିଟ୍ର ନୂତନ କାର୍ଯ୍ୟକର୍ତ୍ତା ଚୟନ ଗତ ମାର୍ଚ୍ଚ ମାସ 25 ତାରିଖରେ ତିର୍ତ୍ତୋଲ ଆନନ୍ଦ ମଠଠାରେ ଅନୁଷ୍ଠିତ ହୋଇଯାଇଛି। ଓଜାର ଜିଲ୍ଲା ସଭାପତି ଭାବେ ମହମ୍ମଦ ସାକିର ଅଲି, ସମ୍ପାଦକ ଭାବେ ଶରତ କୁମାର ଦାସ, ଉପସଭାପତି ଭାବେ ରଞ୍ଜନ କୁମାର ମଲ୍ଲିକ, ସହସମ୍ପାଦକ ଭାବେ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ ଭାବେ ସୁଶାନ୍ତ କୁମାର ମଲ୍ଲିକଙ୍କୁ ପ୍ରସ୍ତାବକ ଓ ସମର୍ଥକଙ୍କ ଚୟନ କ୍ରମେ ମନୋନୀତ କରାଯାଇ ରାଜ୍ୟ ଅଫିସକୁ ହସ୍ତାନ୍ତର କରାଯାଇଅଛି। ତେଣୁ ରାଜ୍ୟ ସଂଗଠନ ଦ୍ୱାରା ମାର୍ଚ୍ଚ ମାସ 28 ତାରିଖରେ ଓଜା ପ୍ରତିଭା ସମ୍ମାନ 2023 ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଜଗତସିଂହପୁର ଜିଲ୍ଲା ୟୁନିଟ୍ର ସଭାପତି ଏବଂ ସମ୍ପାଦକଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭ୍ୟମାନଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଗତ 10 ତାରିଖରେ ଆନନ୍ଦ ମଣ୍ଡପଠାରେ ଓଜାର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କୁ ଜଗତସିଂହପୁର ୟୁନିଟ୍ ତରଫରୁ ପୁନଃ ସମ୍ବର୍ଦ୍ଧିତ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁରର ୟୁନିଟ୍କୁ ବଢ଼େଇବାକୁ ମତ ପ୍ରଦାନ କରିଥିଲେ ନବନିର୍ବାଚିତ ସଭାପତି ଓ ସମ୍ପାଦକ। ତିର୍ତ୍ତୋଲରୁ ଭାଗବତ ପ୍ରସାଦ, ସମର୍ଥ ନ୍ୟୁଜ। जो कि सब तक अपनी बात अपनी बातों को समाज ताकत भगवान ने दी है, कृपया करके उससे कंटिन्यू करें और उस ताकत को अजमाएं। एक बार मैं फिर से आप सभी को यहाँ पर उपस्थित होने के लिए हृदय से आभार व्यक्त करती हूँ एवं मुझे प्रतिभा सम्मान के लिए सभी को बहुत बहुत बधाई देती हूँ। आप इसी तरह आगे बढ़ें, इसी तरह अपने कलम को चलाते रहें। धन्यवाद।